माय यूट्यूब चैनल ममताज ब्लॉग 98। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ ନିଶ୍ଚିନ୍ତ ଭଲ ଥିବେ। କାଲି କୌଣସି ଅସୁବିଧା ସକାଶେ ଭିଡ଼ିଓ କାଲି ଛାଡ଼ି ପାରିନଥିଲୁ। ଚାଲନ୍ତୁ ଦେଖିବା ଆଜି କ'ଣ ଚାଲିଛି। ତ ଆସି ସାରିଲାଣି। ଚା କରିକି ପିଇବି। ସେ ଚାହା କରିବି। ବାବୁ ଗଲେଣି କାଠ ଆଣିବା ପାଇଁ ସକାଳୁ। ତାହେଲେ କାଠ ଆଣିବା ପାଇଁ ଯା। ମୋ ପୁଅ କାଲି ବହୁତ ପରିଶ୍ରମ କରିଛି। କାଲି ବହୁତ କାମ ସିଏ କରିଛି ଆଉ। କାଲି ମୋତେ ଖେଳିବା ପାଇଁ ଛାଡ଼ିଲୁନି। ଆଉ ପିଲାମାନେ ଖେଳନ୍ତି, ମୁଁ କାଲି ଅଷ୍ଟପ୍ରହରୀ ଧାନ ବୋଇଛି, ମୋତେ ଖେଳିବା ପାଇଁ ଛାଡ଼ିଲୁନି। ମୁଁ କାଲି କେତେ କାମ କରିଛି, ଏମିତି ହେଉଛି ଆଉ। ବାଜୁ ବାଜୁ ସକାଳୁ ହବ। କେତେବେଳେ ଭଜା ହବ? ବୋଉ ଏବେ କ'ଣ କରୁଛ? ଏଗୁଡ଼ା କାହାର? ବଢ଼ିଆ ଲାଗୁଛି। ଏ ଡ୍ରେସ୍ଟା କାହାର? ମାଉସୀର ଡ୍ରେସ୍ଟା ବାହାଘରରେ ପିନ୍ଧିବ। ଡ୍ରେସ୍ଟା ଦେଖିଥାନ୍ତି। ମୋ ଡ୍ରେସ୍ ଭିଡ଼ିଓ ଦେଖୁଛି। ନାଇଁ ଭଲ ଲାଗୁଛି ଡ୍ରେସ୍ଟା। ତା ବାହାଘର ହେଉଛି ଅଷ୍ଟପ୍ରହରୀ ମାସେ ତା ମାସେ। ଅଷ୍ଟପ୍ରହରୀ ଆଗ ଦିନ। ଅଷ୍ଟପ୍ରହରୀ କେତେ ଦିନ ହବ ଗାଁରେ? ଅଷ୍ଟପ୍ରହରୀ ଆଗ ଦିନ ତାଙ୍କ ବାହାଘର ଶୁକ୍ରବାର। ଅଷ୍ଟପ୍ରହରୀ କେତେ ତାରିଖରେ କି? ଶନିବାର ଅଷ୍ଟପ୍ରହରୀ ହେଉଛି। ବାହାଘର ହେଉଛି ଶୁକ୍ରବାର। ଅଷ୍ଟପ୍ରହରୀ କେତେ ଦିନ ହବ ଗାଁରେ? ଅଷ୍ଟପ୍ରହରୀ ଗୋଟେ ଦିନ ହବ। ବଢ଼ିଆ ଜିନିଷ ନେଉଳଟେ ବଢ଼ିଲାରେ କୁହ ଉପରେ ବସିଥିଲା। ସବୁବେଳେ ମାରିପଟେ ବୁଲୁଛି। ଦି ମା ପିଲା କେତେ ଚାରିଟା ଥିଲେ। ଏବେ ଗୋଟେ ଅଛି, ସେ ଗୋଟେ ଏଇଠୁ ବଡ଼ଟେ ମରିଯାଇଥିଲା ମନ୍ଦାର ଗଛ ମୂଳରେ କିନା। ନଗର କୀର୍ତ୍ତନ ହବ ରବିବାର ତାଙ୍କ ଭୋଜି। ଅଷ୍ଟପ୍ରହରୀ ଦିନ ଗୋଟେ ଦିନ ଶନିବାର, ରବିବାର ହେଉଛି ନଗର କୀର୍ତ୍ତନ। ରାତିରେ ହରିହଟ ମୁଁ ଶୁଣିନି, କିନ୍ତୁ ହବ ବୋଲି କହୁଛନ୍ତି। ସନ୍ତ ହେଇ ପଚାରିଲେ ଜଣା ପଡ଼ିବ। ଜାଣିନି ଅଷ୍ଟପ୍ରହରୀ ଧୁମ୍ ମଜା ଭିଡ଼ିଓ କରୁଛୁଟି। ଅଷ୍ଟପ୍ରହରୀ ଧୁମ୍ ମଜା ହେଲା। ଆପଣମାନେ ଦେଖିବେ, ସାଙ୍ଗମାନେ ଆସିବେ, ଗଜେନି ଆସିବ, ଝୁନି ଆସିବ, ଆଉ ରଙ୍ଗୀ ଆସିବ, ରଞ୍ଜନାନୀ ଆସିବ, ପିପି ଆସିବ, ଜହ୍ନ ଆସିବ, ଟୁନି ଆସିବ। ମଜା ହବ। ଦେଖିବେ ଆପଣମାନେ, ବଢ଼ିଆ ମଜା ହବ। ସାଙ୍ଗସାଥି ଆମ ଗାଁରୁ ବହୁତ କୁଣିଆ ଆସିବେ। ସବୁଠୁ ବଢ଼ିଆ ମଜା ହବ। ଏବେ ଆଉ ଅଷ୍ଟପ୍ରହରୀ ମଜା ନାହିଁ, ଯଜ୍ଞ ହେଇଯାଉଛି ନା ଗାଁରେ। ଆଗରୁ ଯଜ୍ଞ କେବେ କି? ଯଜ୍ଞ ଏବେ ହେଇଯାଉଛି ଗାଁରେ। ଅଷ୍ଟପ୍ରହରୀରେ ଆମ ମାନେ ଆଗରୁ ବଢ଼ିଆ ମଜା ହୁଏ। ତମେ ଛୋଟ ଛୋଟ ହେଇଯିବ, ମନେ ତମ ନଥିବ। ଲାଇନ୍ ନଥିଲା, କିନ୍ତୁ ଗାଁର ମାନିବାକୁ ପଡ଼ିଲା। ଆଉ କିଛି ମଜା ନାହିଁ। ଏବେ ଆଉ କିଛି ମଜା ନାହିଁ। ଅଯଜ୍ଞ ହଉଛି, ସତ ସବୁ ହଉଛି, କିନ୍ତୁ ମଜା ପିଲାଦିନ ମଜା ଥିଲା। ସାଙ୍ଗମାନେ ସବୁ ଆସିକି ଅଷ୍ଟପ୍ରହରୀ ମୁଁ ଯାହା ଦେଖି ସେ ବାପା ମଧ୍ୟ ସେୟା କରନ୍ତି। ବୋଉ ବର୍ତ୍ତମାନ କ'ଣ କରୁଛ? ମୁଁ ଟିକେ ଯାଉଛି ଚାଉଳ ଶୁଖେଇଥିଲି। ଚାଉଳ ଭଜା ହେଉଛି, ମୁଢ଼ି ନୁହଁ, ଲୁଣ ପାଣି ଗୋଳା ହେଇକି ଭଜା ହେଉଛି। ଖାଇବୁ ମୁଢ଼ି? ହଁ।
ଲୁଣ ପାଣି ଗୋଳା ହେଇକି